ଏ ମଣିଷ ଜୀବନରେ ସବୁ କାମ ବୋଧେ ମଲେ ଯାଇକି ହିଁ ସରିବ। କାହିଁକି କହୁଛି ଆପଣ ମାନେ ଜାଣିପାରିବେ। ଏପଟେ ଆମର ବାପା ଆଣିଥିଲେ ପିତା ଆଳୁ। ଆପଣମାନେ କଣ କୁହନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୁଁ ଏହାକୁ ଟେଷ୍ଟ କଲି। ଦେଖିଲା ବେଳକୁ ଏତେ ପିତା ନାହିଁ କିନ୍ତୁ କଷା ଅଂଶ ରହିଛି ଆଉ। ଫିର୍ ବି ମୋତେ ଭଲ ଲାଗିଲାନି କାହିଁକି ନା ମୁଁ ପିତା ଖାଇପାରେନି। ତ ଆମେ କାହିଁକି ମୁହଁକୁ ପିତା କରିବା, ମୋ ସଙ୍ଗେ ସଙ୍ଗେ ମୋ ସ୍ଵାମୀର ମୁହଁକୁ ବି ଟିକେ ପିତା କରେଇବା ନା। ତାଙ୍କୁ ଯାଇକି ଦେଲି। ଦେଖନ୍ତୁ କେତେ ସେ ପୁରା ରସଗୋଲା ଟାଇପ ର ଖାଇ ଦଉଛନ୍ତି ପୁରା। ପଚାରିଲା ବେଳକୁ କହୁଛନ୍ତି ପୁରା ବିଟର ଲାଗୁଛି କହିକି ମିଠା ଖାଉଛନ୍ତି। ମୋ ସ୍ଵାମୀଙ୍କ ଦ୍ଵାରା ଆବିଷ୍କୃତ ମାକଡା ମାନଙ୍କର ବଂଶ ନିପାତ। ଯୋଉ କାମ କଥା କହୁଥିଲି ଏ ହଉଛି ସେଇ। ସବୁ କାମ ସାରିଲା ପରେ ବି କିଛି କାମ ଆମର ବଳକା ରହିଯାଇଥାଏ। ଯୋଉଟା କି ଏଇଟା ସବୁ ଜିନିଷକୁ ମୁଁ ସାଇଡ କରିକି ତାକୁ ଭଲ ଭାବରେ ବିଛେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ ବର୍ତ୍ତମାନ। କାମ ସରିଲା ପରେ ଯାହା ଶାନ୍ତି, ଆପଣ ମାନେ ତ ଜାଣିପାରୁଥିବେ ଆଉ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।